Hello everyone, this is Pradeep Jena. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ଏଡୁଭର୍ସରେ। ସୋ ଆଜି ଆମେ ପଢ଼ିବା ଫଣ୍ଡାମେଣ୍ଟାଲ୍ସ ଅଫ୍ ଜିଓମେଟ୍ରି, ଯାହାକୁ କି ଓଡ଼ିଆରେ କହିଲେ ଆମେ କହିଥାଉ ଜ୍ୟାମିତିର ମୌଳିକ ଆଧାର। ଆଚ୍ଛା, ଜ୍ୟାମିତିର ମୌଳିକ ଆଧାର ବିଷୟରେ ଜାଣିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଜ୍ୟାମିତି କହିଲେ ଆମେ କ'ଣ ବୁଝୁ। ଜ୍ୟାମିତି, ଯାହାକୁ କି ଇଂରାଜୀରେ ଆମେ ଜିଓମେଟ୍ରି କହିଥାଉ, ଏ ୱାର୍ଡ଼ ଆସିଛି ଗ୍ରୀକ୍ ଲାଙ୍ଗୁଏଜରୁ। ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି। ଗୋଟିଏ ହେଲା ଜିଓ ଆଉ ଅନ୍ୟଟି ହେଲା ମେଟ୍ରନ୍। ଏଇ ଦୁଇଙ୍କର ମିଳନରେ ହିଁ ଆସିଛି ଜିଓମେଟ୍ରି ୱାର୍ଡ଼ଟି, ଯାହାକୁ କି ଆମେ କହିଥାଉ ଜ୍ୟାମିତି। ଏ ଯେଉଁ ଜିଓ ଅଛି, ଏହାକୁ ଇଂରାଜୀରେ କୁହାଯାଏ ଆର୍ଥ। ଏହାକୁ କୁହାଯାଏ ଆର୍ଥ, ଯାହାକୁ ଆମେ ଓଡ଼ିଆରେ କ'ଣ? ପୃଥିବୀ। ଏବଂ ଏ ଯେଉଁ ମେଟ୍ରନ୍ ଅଛି, ମେଟ୍ରନ୍କୁ ଇଂରାଜୀରେ କୁହାଯାଏ ମେଜରମେଣ୍ଟ। ମେଜରମେଣ୍ଟ। ଏହାକୁ ଆମେ ଓଡ଼ିଆରେ ଯଦି କହିବା, ଏହାକୁ ଆମେ କହିଥାଉ ପରିମାପ। ପରିମାପ। ତ ବେସିକାଲି ଏ ଯେଉଁ ୱାର୍ଡ଼ଟା ଅଛି, ଜିଓ ଏବଂ ମେଟ୍ରନ୍, ଏ ଦୁହିଁଙ୍କର ମିଳନରେ ହେଇଯାଇଛି ଜିଓମେଟ୍ରି ୱାର୍ଡ଼। ଆଉ ଯାହାକୁ ଆମେ କହିଥାଉ ପୃଥିବୀ ଅନ୍ତସ୍ଥ ଯାହା କିଛି ବି ରହିଲା, ଯାହା ଆକୃତି ରହିଲା, ଯାହା ବି ତାର ଆକାର ରହିଲା, ସେ ସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପରିମାପ କାଢ଼ୁଛେ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ତାର ଆକାର ବିଷୟରେ ଯଦି ଅଧ୍ୟୟନ କରୁଛେ, ତାର ମାପକାଠି ନିର୍ଣ୍ଣୟ କରୁଛେ, ତାହାକୁ ହିଁ ଆମେ କହିଥାଉ ଜ୍ୟାମିତି, ତାହାକୁ ଆମେ କହିଥାଉ ଜିଓମେଟ୍ରି। ଯଦି ଗଣିତ ଗୋଟେ ବଡ଼ ଗଛ ହେଲା, ତ ଏହାର ଯେଉଁ ଗୋଟେ ଶାଖା ଥିବ, ବିଭିନ୍ନ ଶାଖା ଥାଏ, ତ ମୁଖ୍ୟ ଶାଖା ହେଉଛି ଜ୍ୟାମିତି। କ'ଣ? ମୁଖ୍ୟ ଶାଖା ହେଉଛି ଜ୍ୟାମିତି, ଯେଉଁଠାରେ କି ବିଭିନ୍ନ ଆକାରର ଆକୃତିର, ଯେମିତି ହେଇଗଲା ବିନ୍ଦୁ, ଯେମିତି ହେଇଗଲା ରେଖା, ଯେମିତି ହେଇଗଲା ରଶ୍ମି, ଯେମିତି ହେଇଗଲା ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ଏମିତି ଅନ୍ୟାନ୍ୟ ଯେମିତି ଯେତିକି ବି ରହିଲା ଆକୃତି, ଏସବୁଙ୍କ ବିଷୟରେ ତାର ଅବସ୍ଥିତି, ତାର ଆକାର ଏବଂ ତାର ଗୁଣଧର୍ମ ବିଷୟରେ ଅଧ୍ୟୟନ କରିବା ହେଉଛି ଜ୍ୟାମିତି। ଏହାକୁ ହିଁ ଜ୍ୟାମିତି କୁହାଯାଏ। ଆଧାର ଜ୍ୟାମିତିକୁ ବୁଝିବାକୁ ପୂର୍ବରୁ ଆମକୁ ତାର କିଛିଟା ମୌଳିକ ଆଧାର ବିଷୟରେ ଜାଣିବାକୁ ପଡ଼ିବ, ନହେଲେ ଆମକୁ ବୁଝା ପଡ଼ିବନି ଆଗକୁ। ପ୍ରଥମଟି ହେଉଛି ବିନ୍ଦୁ। ବିନ୍ଦୁ, ବିନ୍ଦୁ, ଯାହାକି ଇଂରାଜୀରେ ଆମେ କହିଥାଉ ପଏଣ୍ଟ। ପଏଣ୍ଟ। ଆମେ ବିନ୍ଦୁ କହିଲେ କ'ଣ ବୁଝେ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡଟ୍, ଏମିତି ଗୋଟେ ଡଟ୍ କରିଦେଲେ ଏହାକୁ ହିଁ ଆମେ ବିନ୍ଦୁ କହିଥାଏ। ଏ ଯେଉଁ ଡଟ୍ ରହିଲା, ଏହାକୁ ଇଂରାଜୀରେ ଆମେ ପଏଣ୍ଟ କହିଥାଏ। ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କ'ଣ କରିଥାଏ? ଆଲଫାବେଟିକାଲି ତାର ନାମକରଣ କରିଥାଏ। ଏମିତି ଏ, ବି, ସି, କିଛି ବି ଆଲଫାବେଟିକାଲି ତାର ନାମକରଣ କରିଥାଏ। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏମିତି ଆଲଫାବେଟିକାଲି ଆମେ ତାର ନାମକରଣ କରିଥାଏ। ପଏଣ୍ଟଟି ରହିଲା, ଏ ପଏଣ୍ଟକୁ ବ୍ୟବହାର କରି ହିଁ ଆମେ ବିଭିନ୍ନ ପ୍ରକାରର ଆକୃତି ନିର୍ଣ୍ଣୟ କରିଥାଉ। ଯେମିତିକି ଯଦି ମୁଁ ଏ ବିନ୍ଦୁ, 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 ବିନ୍ଦୁ ଲଗେଇକି, ଏମିତି ଯଦି ଲଗେଇକି ଯିବି, ତ ଏଇଟା ଗୋଟେ ସରଳ ରେଖା ଧାରଣ କରୁଛି। ସରଳ ରେଖା, ଯାହାକି ଆମେ ଆଗକୁ ପଢ଼ିବା। ସରଳ ରେଖା କହିଲେ କ'ଣ ବୁଝେ, ଆଗକୁ ପଢ଼ିବା। ହେଲେ ଏଇଟା ଆମେ ଦେଖିଲେ ଏମିତି ଜଏଣ୍ଟ ହେଇ ହେଇକି ଆଗକୁ ଯାଇଛି, ଯାହାଫଳରେ ଏଇଟା ଗୋଟିଏ ସରଳ ରେଖା ବନିଯାଇଛି। ଏପଟେ ମଧ୍ୟ ଦେଲେ ଗୋଟେ ସରଳ ରେଖା ବନିଯାଇଛି। ଠିକ୍ ଅଛି। ଏବେ ଆପଣମାନଙ୍କ ମନରେ ଆସିବ ଯେ ଆଲଫାବେଟିକାଲି କାହିଁକି? ଆମେ ଓଡ଼ିଆରେ ଲେଖିଲେ ହେବନି କି? ହଁ, ନିଶ୍ଚୟ ହେବ। ଯଦି ଆମେ ଏହାକୁ ଗୋଟିଏ ବିନ୍ଦୁ ଦେଲା, ଏହାକୁ ଦେଲା ଆମେ ଅ ବିନ୍ଦୁ, ଏହାକୁ ଦେଲା ଆମେ ଆ ବିନ୍ଦୁ, ହେବ। କିନ୍ତୁ ଆମକୁ ଅଧ୍ୟୟନ କଲାବେଳେ ବେଶୀ ୟୁଜ୍ ହେଇଥାଏ ଏଇ ଯେଉଁ ଆଲଫାବେଟିକାଲ ଅର୍ଡ଼ର ହିଁ ବେଶୀ ୟୁଜ୍ ହୋଇଥାଏ, ସେଥିପାଇଁ ଆମେ ଏହାକୁ ଦେଇଥାଉ। ଦ୍ୱିତୀୟରେ ଅଛି ରେଖା। ରେଖା, ରେଖା, ଯାହାକୁ କି ଆମେ ଇଂରାଜୀରେ ଲାଇନ୍ କହିଥାଏ। କ'ଣ କହିଥାଏ? ଲାଇନ୍। ଏ ଯେଉଁ ରେଖା ଅଛି, ଏ ରେଖା ଦୁଇ ପ୍ରକାରର। କ'ଣ? ଗୋଟିଏ ହେଲା ସରଳ ରେଖା, ଅନ୍ୟଟି ହେଲା ବକ୍ରରେଖା। ସରଳ ରେଖା କହିଲେ କ'ଣ? ବକ୍ରରେଖା କହିଲେ କ'ଣ? ଆଚ୍ଛା, ଏ ଯେଉଁ ସରଳ ରେଖା ରହିଲା, କ'ଣ? ସରଳ ରେଖା, ଯାହାକୁ କି ଆମେ ଇଂରାଜୀରେ ଷ୍ଟ୍ରେଟ୍ ଲାଇନ୍ ମଧ୍ୟ କହିଥାଉ। ଏ ସରଳ ରେଖା ହେଉଛି ଗୋଟେ ରେଖା, ଯାହାକି ଦୁଇ ପଟେ ଆମେ ଅସୀମ ପର୍ଯ୍ୟନ୍ତ ଲମ୍ବି ପାରିବ। କେମିତି? ଏଇଟା ଆଗକୁ ଅସୀମ ପର୍ଯ୍ୟନ୍ତ, ଯାହାର ସୀମା ନାହିଁ, ତାହାକୁ ଆମେ କହିଥାଏ ଅସୀମ ପର୍ଯ୍ୟନ୍ତ। ଏପଟେ ମଧ୍ୟ ଅସୀମ ପର୍ଯ୍ୟନ୍ତ ଏ ଲମ୍ବି ପାରିବ। କିନ୍ତୁ କିନ୍ତୁ ଆମେ ଏଠି ନିର୍ଦ୍ଦିଷ୍ଟ କରିଦେଉଛେ। ସେଇଥିପାଇଁ ଏ ଏ ଜାଗାରେ ଗୋଟେ ବିନ୍ଦୁ ଅଛି, ଏ ବିନ୍ଦୁର ନାମ ଆମେ କରିପାରିବା ଏ। ଆଉ ଏ ଜାଗାରେ ଗୋଟେ ବିନ୍ଦୁ ଅଛି, ଯେଉଁଠିକି ଆମେ କରିପାରିବା ବି। ତ ଏହାର ନା ଆରମ୍ଭ ଅଛି ନା ଶେଷ ଅଛି। ଏଠା ଆମେ କହିପାରିବା କେଉଁଠି ବି ଆରମ୍ଭ, ଆମେ ଏକ୍ଜାକ୍ଟଲି କହିପାରିବାନି ଯେ ଏଇ ବିନ୍ଦୁରେ ଆରମ୍ଭ ହେଇଛି ନା ଏଇ ବିନ୍ଦୁରେ ଆରମ୍ଭ ହେଇଛି। ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। ଏଟା ନା ହିଁ ତାର ଆରମ୍ଭ ଥାଏ, ନା ହିଁ ତାର ଶେଷ ଥାଏ। ତାହାକୁ ଆମେ କହିଥାଉ ସରଳ ରେଖା। ତାପରେ ଆସିଲା ଆଉ ଅନ୍ୟଟି ଆସିଲା କ'ଣ? ବକ୍ରରେଖା। ବକ୍ରରେଖା କହିଲେ ନିର୍ଦ୍ଦିଷ୍ଟ ଭାବରେ ଏମିତି ବଙ୍କା ଟଙ୍କା ହେଇକି ଥାଏ। ଏଟା ବି ମଧ୍ୟ ଅସୀମ ପର୍ଯ୍ୟନ୍ତ ଗତି କରିଥାଏ, ଆଗକୁ ବଢ଼ି ଚାଲିଥାଏ। କିନ୍ତୁ ଏଇଟା କେତେବେଳେ ବି ସରଳ ଭାବରେ ଗତି କରେନି। ଏଇଟା ସମସ୍ତ ସର୍ବଦା ବଙ୍କା ଭାବରେ ହିଁ ଗତି କରିଥାଏ। 3 ନମ୍ବରଟି ହେଲା ରେଖାଖଣ୍ଡ, ଯାହାକୁ କି ଇଂରାଜୀରେ ଆମେ କହିଥାଉ ଲାଇନ୍ ସେଗମେଣ୍ଟ। ଆମେ କହିଥାଉ ଆମେ ଲାଇନ୍ ସେଗମେଣ୍ଟ। ଏ ଯେଉଁ ରେଖାଖଣ୍ଡଟି ରହିଲା, ଏ ରେଖାଖଣ୍ଡଟି ଅନ୍ୟ କିଛି ନୁହଁ, ଏ ଯେଉଁ ରେଖାର ଗୋଟିଏ ଖଣ୍ଡ। ଆମେ ଯେଉଁ ରେଖା ନେଇଥିଲେ, ଆମେ ଷ୍ଟ୍ରେଟ୍ ଲାଇନ୍ ଯେଉଁ ନେଇଥିଲେ, ଏ ଯେଉଁ ଗୋଟେ ରେଖା ହେଲା, ଏଇଟା ମନେକର ଏ ରେଖାର ଆମେ ନାମକରଣ କରୁଛୁ। ଏ ବିନ୍ଦୁରୁ ବି ବିନ୍ଦୁ ଯାଏ ରେଖାଟି ଲମ୍ବିଛି, ଯାହାକୁ କି ଆମେ ମ୍ୟାଥମେଟିକାଲି ଲେଖିଲା ବେଳେ ଆମେ ଏମିତି ଲେଖିଥାଏ, ଏ ବି ଉପରେ ତାର ଚିହ୍ନ। ଏହାକୁ ଆମେ ଏ ବି ସରଳ ରେଖା କହିଥାଏ। ଏ ବି ସରଳ ରେଖା, ଏ ଯେଉଁ ଏ ବି ସରଳ ରେଖା ଅଛି, ଏହାର ଯଦି ଆମେ ଗୋଟିଏ ପାର୍ଟକୁ ଆମେ କଟ୍ କରିଲା, ମନେକର ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମେ କଟ୍ କରୁଛେ, ଏଇ ପଏଣ୍ଟକୁ, ଏ ଯେଉଁ ଅଛି ଏଇଟା ଗୋଟେ ବିନ୍ଦୁ, ଏ ବିନ୍ଦୁକୁ ଆମେ ମନେକର ଦେଲା ପି ବିନ୍ଦୁ। ଆଉ ଏ ବିନ୍ଦୁ ଯେଉଁଠି କଟ୍ କରିଛୁ ସେକେଣ୍ଡ ଟାଇମ୍, ଏଟାକୁ ଆମେ ମନେକର ଦେଲା କ୍ୟୁ ବିନ୍ଦୁ। ଏ ଯେଉଁ ପି ବିନ୍ଦୁରୁ କ୍ୟୁ ବିନ୍ଦୁ, ଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୈର୍ଘ୍ୟ ଅଛି। ଏଇଟା ଏ ଯେଉଁ ସେଗମେଣ୍ଟ, ଏ ଯେଉଁ ଖଣ୍ଡ, ଏଇ ଖଣ୍ଡକୁ ଆମେ ବାହାର କରି ଆଣିଲା ପି ବିନ୍ଦୁରୁ କ୍ୟୁ ବିନ୍ଦୁ ଯାଏଁ। ଯେଉଁ ଆମେ ପି ବିନ୍ଦୁରୁ କ୍ୟୁ ବିନ୍ଦୁ ଯାଏଁ ବାହାର କରି ଆଣିଲେ, ଏଟାକୁ ହିଁ ଆମେ କହିଥାଏ ଲାଇନ୍ ସେଗମେଣ୍ଟ ବା ରେଖାଖଣ୍ଡ ବୋଲି କହିଥାଏ, ଯାହାର କି ଦୁଇଟା ଯାକ ପ୍ରାନ୍ତଃ ବିନ୍ଦୁ ଥାଏ। ପ୍ରାନ୍ତଃ ବିନ୍ଦୁ, ଏ ଯେଉଁ ବିନ୍ଦୁଟି ରହିଲା, ଏହାକୁ ଆମେ କହିଥାଏ ପ୍ରାନ୍ତଃ ବିନ୍ଦୁ। ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କହିଲେ କ'ଣ ବୁଝିବା? ଯେଉଁଟାକି ଏଣ୍ଡ ପଏଣ୍ଟ ଥାଏ। ଏପଟୁ ପି ବିନ୍ଦୁ ପଟରୁ ଆସିଲେ ଆମେ କ୍ୟୁ ବିନ୍ଦୁରେ ସରିଯାଉଛି, ଆଉ କ୍ୟୁ ବିନ୍ଦୁ ପଟରୁ ଗଲେ ଆମେ ସରିଯାଉଛି ପି ବିନ୍ଦୁରେ, ଯେଉଁଟାକି ଏଣ୍ଡ ପଏଣ୍ଟ। କ'ଣ ଏଣ୍ଡ ପଏଣ୍ଟ? ଏଣ୍ଡ ପଏଣ୍ଟ, ଯାହାର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ ହିଁ ଆମେ କହିଥାଉ ଲାଇନ୍ ସେଗମେଣ୍ଟ ବା ରେଖାଖଣ୍ଡ। ଏ ଯେଉଁ ରେଖାଖଣ୍ଡ ରହିଲା, ଏହାକୁ କି ଆମେ ଏହି ଭାବରେ ଦର୍ଶାଇଥାଉ। ଏହାକୁ ଯଦି ଆମେ ମ୍ୟାଥମେଟିକାଲି ଲେଖୁଛୁ, ତ ଆମେ ଲେଖିପାରିବା ପି କ୍ୟୁ ରେଖାଖଣ୍ଡ, ପି କ୍ୟୁ ରେଖାଖଣ୍ଡ, ଏହି ଭାବରେ ଲେଖିଥାଉ। ଏଇଟା ଗଲା ରେଖାଖଣ୍ଡ। ଆମେ 4 ନମ୍ବରକୁ ଯିବା। 4 ନମ୍ବରଟି ହେଲା ରଶ୍ମି। ରଶ୍ମି, ଯାହାକୁ କି ଆମେ ଇଂରାଜୀରେ ରେ କହିଥାଏ। କ'ଣ କହିଥାଏ? ରେ। ରେ, ରଶ୍ମି, ଯେଉଁଟାକି ଯାହାର ଗୋଟିଏ ମାତ୍ର ପ୍ରାନ୍ତଃ ବିନ୍ଦୁ ଥାଏ ଆଉ ଅସୀମ ଦିଗକୁ ଆଗକୁ ବଢ଼ି ଚାଲେ, ତାହାକୁ ହିଁ କୁହାଯାଏ ରଶ୍ମି। ରଶ୍ମି କ'ଣ? ଗୋଟିଏ ମାତ୍ର ପ୍ରାନ୍ତଃ ବିନ୍ଦୁ ରହିଲା, ଗୋଟିଏ ପ୍ରାନ୍ତ ବିନ୍ଦୁ। ଆଉ ସେ ଏପଟେ ହଉ ନା, ଆଉ ଗୋଟେ ଉଦାହରଣ ନେଇଯିବା, ସେ ଏପଟେ ହଉ, ସେ ଯେଉଁ ପଟେ ମଧ୍ୟ ଗୋଟିଏ ପଟେ, ଗୋଟିଏ ଦିଗରେ, ଗୋଟିଏ ଦିଗରେ ଆଗକୁ ଅସୀମ ପର୍ଯ୍ୟନ୍ତ ସେ ବଢ଼ି ଚାଲିବ। ଅସୀମ ପର୍ଯ୍ୟନ୍ତ ସେ ବଢ଼ି ଚାଲିବ। ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଲା। ଏଇ ବିନ୍ଦୁକୁ ଆମେ ଯଦି ମନେକର ଓ ବିନ୍ଦୁ ସୂଚେଇଲୁ, ଓ ବିନ୍ଦୁ, ଓ ବିନ୍ଦୁରୁ ଏଇଟାକୁ ଏ ଯେଉଁ ନିର୍ଦ୍ଦିଷ୍ଟ କରାଯାଇଛି, ଏଇଟାକୁ ଆମେ କହିଲୁ ଏ, ଆଉ ଏଇଟା କହିଲୁ ଆମେ ବି। ତ ଏହାକୁ ଆମେ ମ୍ୟାଥମେଟିକାଲି ଲେଖିଲା ସମୟରେ, ଗଣିତରେ ଲେଖିଲା ସମୟରେ ଏମିତି ଲେଖିଥାଏ, ଓ ଏ ରଶ୍ମି। ଆଉ ଏହାକୁ ଲେଖିଲା ବେଳେ ଓ ବି ରଶ୍ମି, ଏହି ଭାବରେ ଆମେ ଲେଖିଥାଏ। ଏଇଟା ଗଲା ରଶ୍ମି। ନେକ୍ସଟ ଆସିଲା ଫିଫ୍ଥ, ପଞ୍ଚମରେ ଆସିଲା ସମତଳ। ସମତଳ, ସମତଳ, ଯାହାକୁ କି ଆମେ ଇଂରାଜୀରେ ପ୍ଲେନ୍ ମଧ୍ୟ କହିଥାଉ, ପ୍ଲେନ୍ ବୋଲି କହିଥାଉ, ପ୍ଲେନ୍। ଆଚ୍ଛା, ଆପଣମାନେ ଶୁଣିଥିବେ ପ୍ଲେନ୍ ସର୍ଫେସ୍, ଯେଉଁଟା ସମସ୍ତ ସମାନ ଥାଏ। ଏ ଯେଉଁ ପ୍ଲେନ୍ ରହିଲା, ଏ ଯେଉଁ ସମତଳ ରହିଲା, ଏ ସମତଳ କେବଳ ଆଉ କେବଳ ଟୁ ଡାଇମେନ୍ସନାଲରେ ହିଁ ଏହାକୁ ଦର୍ଶାଯାଇପାରିବ। ଯେମିତି ଉଦାହରଣ ମନେକର ଦିଆଗଲା, ଯେମିତି ଗୋଟିଏ ଗଲା କାଗଜ, କାଗଜ ଖଣ୍ଡ ମନେକର ଗୋଟେ କାଗଜ, ଗୋଟେ ଖଣ୍ଡ ନେଲୁ କାଗଜ, ଏମିତି ଥାଏ କାଗଜ। ଏ ସର୍ଫେସ୍ଟା ପୁରା ସମତଳ ଥାଏ, ସମାନ ଥାଏ, କିନ୍ତୁ ଏହାର ଗୋଟିଏ ଗୋଟିଏ ଦୈର୍ଘ୍ୟ ଥାଏ ଆଉ ଗୋଟେ ଥାଏ ପ୍ରସ୍ଥ, ଯାହାକୁ କି ଆମେ ଏଇଟା ଗୋଟେ ୱାନ୍ ଡାଇମେନସନ୍, ଏଇଟା ଗୋଟେ ୱାନ୍ ଡାଇମେନସନ୍, ଦୁଇଟା ଡାଇମେନସନ୍ ମିଶିକି ଆମେ ଟୁ ଡାଇମେନସନ୍, ଯାହାକୁ କି ଆମେ 2D ମଧ୍ୟ କହିଥାଉ। 6 ନମ୍ବରଟି ହେଲା ଛେଦକ ରେଖା। ଛେଦକ ରେଖା, ଏ ଯେଉଁ ଛେଦକ ରେଖା ରହିଲା, ତାହାକୁ ଆମେ ଇଂରାଜୀରେ କହିଥାଉ ଇଣ୍ଟରସେକ୍ଟିଂ ଲାଇନ୍ସ। ଆମେ ଲାଇନ୍ସ କହିଥାଉ, ଇଣ୍ଟରସେକ୍ଟିଂ ଲାଇନ୍ସ କହିଥାଉ। ଆଚ୍ଛା, ଯେଉଁ ଛେଦକ ରେଖା ରହିଲା, ଏ ଯେଉଁ ଛେଦକ ରେଖା ପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟା ରେଖା ଦରକାର ପଡ଼ିଥାଏ, ଦୁଇଟା ଭିନ୍ନ ରେଖା। ଏଇଟା ଗୋଟେ ରେଖା ହେଇଗଲା, ଏଇଟା ଗୋଟେ ସରଳ ରେଖା ହେଇଗଲା, ଏ ବି ସରଳ ରେଖା। ଆଉ ଗୋଟେ ସରଳ ରେଖା ଆମେ ନେଇଛୁ, ମନେକର ପି କ୍ୟୁ ସରଳ ରେଖା। ଯଦି ଦୁଇଟା ଭିନ୍ନ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି, କେମିତି ସେଟା ଛେଦ କରିବେ? ଏଇ ସରଳ ରେଖାକୁ ଆମେ ଏଇଭଳି ଭାବରେ ଲେଖିବା, ଏ ବି ସରଳ ରେଖା। ଆଉ ଏଇ ଯେଉଁ ସରଳ ରେଖା ରହିଲା, ଏଟାକୁ ଆମେ ଦେଇଦେବା I I I. ଦ୍ୱିତୀୟ ସରଳ ରେଖା ରହିଲା, ତାହାକୁ ଆମେ ଏଇ ଭାବରେ ଦର୍ଶାଇବା, ମନେକର ପି କ୍ୟୁ। ଏ ବି ସରଳ ରେଖା, ପି କ୍ୟୁ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ? ଏହି ବିନ୍ଦୁରେ। ଏକ୍ଜାକ୍ଟଲି କେଉଁ ଜାଗାରେ ଗୋଟେ ଛେଦ କରୁଛନ୍ତି, ଏହାକୁ ଆମେ ଦର୍ଶାଇ ପାରିବା। ମନେକର ଏ ବିନ୍ଦୁର ନାମ ଦେଇପାରିବା ଆମେ ଓ ବିନ୍ଦୁ। ତ ଯେତେବେଳେ ଦୁଇଟା ଭିନ୍ନ ସରଳ ରେଖା ସେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହାକୁ ହିଁ ଆମେ କହିଥାଉ ଛେଦକ ରେଖା ବା ଇଣ୍ଟରସେକ୍ଟିଂ ଲାଇନ୍ସ ବୋଲି କହିଥାଉ। ଏ ଯେଉଁ ଛେଦକ ରେଖା ରହିଲା, ଏହାକୁ ଆମେ ଯଦି ଲେଖିବା ତ କ'ଣ ଲେଖିବା? ଏ ବି ସରଳ ରେଖା ଏବଂ ପି କ୍ୟୁ ସରଳ ରେଖା, ପି କ୍ୟୁ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ସେ ବିନ୍ଦୁର ନାମଟି ଓ ବିନ୍ଦୁ ଲେଖିପାରିବା। 7 ନମ୍ବରର ଛେଦକ ରେଖା ଗଲା, ଆଉ ଗୋଟେ ଆସିଲା ସମାନ୍ତର ରେଖା। ସମାନ୍ତର ରେଖା, ସମାନ୍ତର ରେଖାକୁ ଆମେ ଇଂରାଜୀରେ କହିଥାଉ parallel lines. Parallel lines, parallel. A B ସରଳ ରେଖା, ଅନ୍ୟଟି ହେଉଛି ପି କ୍ୟୁ ସରଳ ରେଖା। ଏ ଯେଉଁ ଦୁଇଟା ସରଳ ରେଖା, ଦୁଇଟା ଭିନ୍ନ ସରଳ ରେଖା ରହିଲା, ଏହାର ଯେକୌଣସି ଗୋଟିଏ ବିନ୍ଦୁ ନେଲେ, ମନେକର ଏଇ ବିନ୍ଦୁ ନେଲେ, ତାର ବିପରୀତରେ ଆଉ ଗୋଟେ ପି କ୍ୟୁ ରେଖାରେ ଏ ଅଛି, ଏ ପାଖରେ ଏଇ ବିନ୍ଦୁ ଅଛି, ତ ଏହାର ଯେଉଁ ଦୂରତା ରହିବ, ଏହାର ଯେଉଁ ଦୂରତା ରହିବ, ଏହି ଦୂରତା ସହିତ ଆମେ ଆଉ ଅନ୍ୟ କୌଣସି, ମନେକର ଏଇ ଜାଗାରେ ନେଇଗଲେ, ଏଇ ବିନ୍ଦୁରୁ ତାର ବିପରୀତ ରେଖାର ଆଉ ଗୋଟେ ବିନ୍ଦୁ, ଏଇ ବିନ୍ଦୁ, ଏହାର ଦୂରତା, ଏ ଦୁହିଁଙ୍କର ଦୂରତା ସେମ୍ ରହିବ। କ'ଣ ରହିବ? ସମାନ ରହିବ। ସେତେବେଳେ ହିଁ ଏହାକୁ ଆମେ କହିଥାଉ ସମାନ୍ତର ରେଖା। ଆଉ ଆମେ ଜାଣିଛେ, ସରଳ ରେଖା ମାନେ ସେ ଅସୀମ ଦିଗକୁ ଗତି କରିବ। ଏ ଅସୀମ ଦିଗକୁ ଯେତେ ଆଗକୁ ଗଲେ ମଧ୍ୟ, ଏ ପୁରା ପୃଥିବୀର ଚକ୍ର ମାରିଦେଲେ ମଧ୍ୟ, ଏ କେବେ ହେଲେ ସେମାନେ ଛେଦ କରିବେ ନାହିଁ। ସେମାନେ କେବେ ହେଲେ ଛେଦ କରିବେ ନାହିଁ। ଏମାନେ ସର୍ବଦା କ'ଣ ରହିବେ? ପାରାଲେଲ୍ ରହିବେ। ତ କୌଣସି ବି ଗୋଟେ ଜାଗାରେ ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୂରତା ମଧ୍ୟ ଦେଖିବା, ସେହି ଏଇ ଦୂରତା ସହିତ ଏହି ଦୂରତା ସମାନ ହେବ। ଏହାକୁ ହିଁ ଆମେ କହିଥାଏ ପାରାଲାଲ ଲାଇନ୍ସ ବା ସମାନ୍ତର ରେଖା। ନେକ୍ସଟ ଆମେ ପଢ଼ିବା କୋଣ ବିଷୟରେ। କୋଣ, ଯାହାକୁ କି ଆମେ ଇଂରାଜୀରେ ଆଙ୍ଗଲ କହିଥାଉ, ଆଙ୍ଗଲ। ଆଚ୍ଛା, କୋଣ କହିଲେ କ'ଣ ବୁଝିବା? କୋଣ ହେଉଛି ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁରୁ ଦୁଇଟା ଭିନ୍ନ ରଶ୍ମି ଆଗକୁ ଗତି କଲେ ଯେଉଁ ଜ୍ୟାମିତିକ ରୂପ ଧାରଣ କରେ, ଯେଉଁ ଜ୍ୟାମିତିକ ଆକୃତି ସୃଷ୍ଟି ହୁଏ, ତାହାକୁ ହିଁ ଆମେ କୋଣ କହିଥାଏ। କ'ଣ ହେଉଛି? ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ। ଏଇଟା ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ। ଏ ବିନ୍ଦୁରୁ ଦୁଇଟା ଭିନ୍ନ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଦୁଇଟା ଭିନ୍ନ ରଶ୍ମି ଆଗକୁ ଗଲେ ତ ଏହି ମଧ୍ୟରେ ଏଇଟା ଗୋଟେ ଜ୍ୟାମିତିକ କ'ଣ ଆକୃତି ସୃଷ୍ଟି କରୁଛି। ଏଇ ଯେଉଁ ଜ୍ୟାମିତିକ ଆକୃତି ସୃଷ୍ଟି କରୁଛି, ଏହାକୁ ହିଁ ଆମେ କହିଥାଏ କୋଣ। ଏହାକୁ କହିଥାଏ କୋଣ। ଏଇ ଯେଉଁ ପ୍ରାରମ୍ଭିକ ବିନ୍ଦୁ ବା ଏ ଯେଉଁ ପ୍ରାନ୍ତ ବିନ୍ଦୁ ରହିଲା, ଏହାକୁ ଆମେ ଭର୍ଟିକ୍ସ ମଧ୍ୟ କହିଥାଏ। ଇଂରାଜୀରେ ଭର୍ଟିକ୍ସ କହିଥାଏ। ଆଉ ଏ ଯେଉଁ ଦୁଇପଟେ ଦୁଇଟା ରଶ୍ମି ରହିଲା, ଏହାକୁ ଆମେ ସାଇଡ଼୍ କହିଥାଏ। କ'ଣ କହିଥାଏ? ସାଇଡ଼୍। ଦୁଇଟା ସାଇଡ଼୍ ବା ଆର୍ମ ମଧ୍ୟ କହିଥାଏ। ଆର୍ମ ମଧ୍ୟ କହିଥାଏ। ଭର୍ଟିକ୍ସ ରହିଲା ଆଉ ଦୁଇପଟେ ଦୁଇଟା ଆର୍ମ ରହିଲା। ଏ ଯେଉଁ କୋଣକୁ ଆମେ ଥିଟା ଭାବରେ ଆମେ ଡିନୋଟ୍ କରିଥାଏ। ଆଉ ତ ଏହା ସର୍ବଦା ଡିଗ୍ରୀରେ ବାହାରିଥାଏ। ଏହାକୁ ଆମେ କହିଥାଏ ଡିଗ୍ରୀ, ଡିଗ୍ରୀ, ଡିଗ୍ରୀ। ଏହା ସର୍ବଦା ଡିଗ୍ରୀରେ ବାହାରିଥାଏ। ଆଉ ଏ ଯେଉଁ କୋଣ ବିଷୟରେ ଆମେ ଜାଣିବା ପାଇଁ ଆମ ପାଖରେ ଗୋଟିଏ କମ୍ପାସ୍ ଥିବ। ସେ କମ୍ପାସ୍ରେ ଗୋଟେ ଅଛି ପ୍ରୋଟ୍ରାକ୍ଟର। କ'ଣ? ପ୍ରୋଟ୍ରାକ୍ଟର। ଏ ଯେଉଁ ପ୍ରୋଟ୍ରାକ୍ଟର ଅଛି, ସେଟା ଥିବ ଏଇଭଳିଆ, ଏଭଳିଆ ଥିବ। ଏଠି ଜିରୋ ଥିବ ଆଉ ଏମିତି ଏମିତି ହେଇକି ସୂଚେଇଥିବ, ଯେଉଁଟାକି ଏକ୍ଜାକ୍ଟଲି ଏ ପଏଣ୍ଟରେ 90 ଡିଗ୍ରୀ ଥିବ, ଏଇଠି 180 ଡିଗ୍ରୀ ଥିବ, ଏଇଠି 0 ଡିଗ୍ରୀ ଥିବ। ସେହି ପ୍ରୋଟ୍ରାକ୍ଟରର ସାହାଯ୍ୟରେ ହିଁ ଆମେ ପ୍ରତ୍ୟେକ କୋଣ ବିଷୟରେ ଆମେ ଭଲ ଭାବରେ ଜାଣିଥାଉ ବା ମାପକାଠି ନିର୍ଣ୍ଣୟ କରିଥାଉ। ତ ଏ ଯେଉଁ କୋଣ ରହିଲା, ଏ କୋଣ ବିଭିନ୍ନ ପ୍ରକାରର ଅଛି। ଯେମିତି ହେଇଗଲା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତ ସେ ବିଷୟରେ ଆମେ ଆଗକୁ ପଢ଼ିବା। ପ୍ରଥମଟି ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ଯାହାକୁ କି ଆମେ ଇଂରାଜୀ acute angle, sorry, acute angle। ଯେଉଁ ସୂକ୍ଷ୍ମ କୋଣ ରହିଲା, ଆଚ୍ଛା, ସୂକ୍ଷ୍ମ କୋଣ କହିଲେ କ'ଣ? ଯେଉଁ କୋଣଟି 0 ଡିଗ୍ରୀରୁ ଅଧିକ ହୋଇଥିବ ଏବଂ 90 ଡିଗ୍ରୀ ଠାରୁ କମ୍ ହୋଇଥିବ। ଆମେ ଜାଣିଛେ, କୋଣକୁ ଆମେ ଥିଟା ଭାବରେ ଡିନୋଟ୍ କରୁଛେ। 0 ଡିଗ୍ରୀରୁ ଅଧିକ ହୋଇଥିବ। ଏଇ ଯେଉଁ ଡିଗ୍ରୀ ଅଛି, ସୂକ୍ଷ୍ମ କୋଣ ଅଛି, ସୂକ୍ଷ୍ମ କୋଣ ପାଇଁ ଆମେ ଯେଉଁ ଏ ଥିଟା ନେଲେ, ଏ ଥିଟାଟି 0 ଡିଗ୍ରୀରୁ ଅଧିକ ହୋଇଥିବ, ମାନେ ଗ୍ରେଟର ଦେନ୍ ଜିରୋ। 0 ଡିଗ୍ରୀ ଠାରୁ ଥିଟାଟି ଅଧିକ ଅଛି, କିନ୍ତୁ 90 ଡିଗ୍ରୀ ଠାରୁ କମ୍ ଥିବ। ମାନେ କ'ଣ? 90 ଡିଗ୍ରୀ ଅଧିକା ଥିବ, 90 ଡିଗ୍ରୀ ଠାରୁ କମ୍। କୋଣ 0 ଡିଗ୍ରୀ ଠାରୁ ଅଧିକ ଥିବ ଏବଂ 90 ଡିଗ୍ରୀ ଠାରୁ କମ୍ ରହିବ, ତାହାକୁ ଆମେ କହିଥାଏ ଆକ୍ୟୁଟ୍ ଆଙ୍ଗଲ୍ ବା ସୂକ୍ଷ୍ମ କୋଣ। ଏହାକୁ କି ଆମେ ଯଦି ସହଜରେ ମନେ ରଖିବା, ମାନେ ଆକ୍ୟୁଟ୍ ଆଙ୍ଗଲ୍ ଆମେ କହିପାରିବା acute angle, acute angle. ଆମେ ଜାଣିଛେ, ଯେତେ ବି ଛୋଟ ଛୋଟ ପିଲା ଥାନ୍ତି, ସମସ୍ତଙ୍କୁ ଆମେ କ୍ୟୁଟ୍ କହିଥାଏ। କ୍ୟୁଟ୍ ବୋଲି ଆମେ ତାଙ୍କୁ କ'ଣ ଆମେ କହିଥାଏ। ଅକ୍ୟୁଟ୍ ଆଙ୍ଗଲ୍। ତ ଯେଉଁଟା ଛୋଟ ଅଛି, ଯେଉଁ କୋଣଟି ଛୋଟ ଅଛି, ତାହାକୁ ଆମେ କହିବା କ୍ୟୁଟ୍। ଛୋଟ ପାଇଁ ଆମେ କ୍ୟୁଟ୍ କହୁଛେ, ତ ଆକ୍ୟୁଟ୍ ଆଙ୍ଗଲ୍। ତ ଏହି ଭାବରେ ମଧ୍ୟ ଆପଣମାନେ ମନେ ରଖିପାରିବେ। ଏଇଟା ଗୋଟେ ଟ୍ରିକ୍ ଭାବି ନିଅନ୍ତୁ। ଆଚ୍ଛା, ଯାହାକୁ କି ଆମେ ମନେକର ଯଦି ଉଦାହରଣ ନେବା, ମନେକର ଏଇଟା ହେଇଯାଉଛି ଗୋଟେ କ'ଣ ଲାଇନ୍, ସରଳ ରେଖା। ତ ଆମେ କହିପାରିବା ଏପଟେ ହେବ 0 ଡିଗ୍ରୀ, ଏପଟେ ହେବ 180 ଡିଗ୍ରୀ। ତ ଏକ୍ଜାକ୍ଟଲି ମିଡ଼ିଲ୍ ପଏଣ୍ଟରେ ଯଦି ଆମେ ଦେଖିବା, ଏଇଟା ହେବ 90 degree. Yes or no? 90 degree ହେବ। ତ ସେ ଆକ୍ୟୁଟ୍ ଆଙ୍ଗଲ୍ କେଉଁ ମଧ୍ୟରେ ରହିବାର ଅଛି? ଏହି 90 ଡିଗ୍ରୀ ଏବଂ 0 ଡିଗ୍ରୀ ମଧ୍ୟରେ ରହିବାର ଅଛି। ଯେକୌଣସି ସ୍ଥାନରେ ମଧ୍ୟ ରହିଲେ ଚଳିବ। ତ ଏହି କୋଣଟି ହେବ କ'ଣ ହେବ? ଆକ୍ୟୁଟ୍ ଆଙ୍ଗଲ୍, ଆକ୍ୟୁଟ୍ ଆଙ୍ଗଲ୍ ହେଇପାରିବ। ଏଇଟା ହେଉଛି କ'ଣ ଉଦାହରଣ। ନେକ୍ସଟ ଆସିଲା ସମକୋଣ। ସମକୋଣ, ସମକୋଣ, ଯାହାକୁ କି ଆମେ ଇଂରାଜୀରେ ରାଇଟ୍ ଆଙ୍ଗଲ୍ କହିଥାଏ। ରାଇଟ୍ ଆଙ୍ଗଲ୍ ଯେ ରାଇଟ୍, ଆମେ ଜାଣିଛେ ରାଇଟ୍ କେମିତି ଥାଏ। ଏମିତି ଥାଏ ରାଇଟ୍। ତ ଯେଉଁ କୋଣଟି ଏଇଭଳି ଭାବରେ ସୂଚାଉଛି, ତାହାକୁ ହିଁ ଆମେ କହିଥିବା ରାଇଟ୍ ଆଙ୍ଗଲ୍। କେମିତି ହେବ? ଯେଉଁ କୋଣ, ସମକୋଣ କାହାକୁ କୁହାଯାଏ? ଆଚ୍ଛା, ସମକୋଣ ତାହାକୁ କୁହାଯାଏ ଯେଉଁ କୋଣଟି ଏକ୍ଜାକ୍ଟଲି 90 ଡିଗ୍ରୀ ହେଇଥିବ। ସର୍ବଦା 90 ଡିଗ୍ରୀ ମଧ୍ୟରେ ଯେଉଁ କୋଣ ରହିବ, ତାହାକୁ ହିଁ ଆମେ କହିଥାଏ ସମକୋଣ। ତ 90 ଡିଗ୍ରୀ ଆମେ ଜାଣିଛେ, ଏଇଟା ଗୋଟେ ହେଉଛି ଗୋଟିଏ ଷ୍ଟ୍ରେଟ୍ ଲାଇନ୍। ଯେଉଁଥିରେ ଆମେ ୟାକୁ 0 ଡିଗ୍ରୀ ସୂଚାଇଥାଏ, ଏହାକୁ 180 ଡିଗ୍ରୀ ସୂଚାଇଥାଏ। ତ ଏକ୍ଜାକ୍ଟଲି ଯଦି ମିଡ଼ିଲରେ କହିଲେ ଆମେ ଏଇଟା 90 ଡିଗ୍ରୀ ହେବ। Yes or no? 90 degree ହେବ। ତ ଏକ୍ଜାକ୍ଟଲି 90 ଡିଗ୍ରୀ, ଏକ୍ଜାକ୍ଟଲି ଯଦି 90 ଡିଗ୍ରୀ ହେଉଛି, ଏହାକୁ ହିଁ ଆମେ କହିଥିବା ସମକୋଣ ବା ରାଇଟ୍ ଆଙ୍ଗଲ। ତ ଏ ଯେଉଁ ରାଇଟ୍ ଆଙ୍ଗଲ ହେଲା, ଏ right angle perpendicular to each other, each other ମାନେ ପରସ୍ପର ପ୍ରତି ଲମ୍ବ ଥାନ୍ତି। କିପରି ଥାନ୍ତି? ଯଦି ଆମେ ଯଦି ଏହି ବିଷୟରେ ଯଦି ଏହା ଯଦି ମନେକର 0 ଡିଗ୍ରୀ, ଏ ତଳ ମନେକର ଏଟାକୁ ଦେଲୁ ଓ, ଏହାକୁ ଦେଲୁ ଏ, ଏହାକୁ ଦେଲୁ ବି। ଯଦି ଓ ଏ ପାଇଁ ଦେଖିବା, ଇଏ ଲମ୍ବ ହେଉଛି, ଆଉ ଓ ବି ପାଇଁ ଦେଖିବା, ଓ ବି ପାଇଁ ଦେଖିବା, ଓ ବି ପାଇଁ ଯଦି ଦେଖିବା, ଇଏ ଲମ୍ବ ହେଉଛି ୟା ପାଇଁ ଇଏ। ଏହାକୁ ହିଁ ଆମେ କହିଥାଏ ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଏଇଠି ଲେଖିଦିଅ। 3 ନମ୍ବରଟି ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ, ଯାହାକୁ କି ଆମେ ଇଂରାଜୀରେ ଅବଟ୍ୟୁସ୍ ଆଙ୍ଗଲ କହିଥାଉ, ଅବଟ୍ୟୁସ୍ ଆଙ୍ଗଲ। ଆଚ୍ଛା, ସ୍ଥୂଳ କୋଣ କହିଲେ କ'ଣ ବୁଝିବା? ଯେଉଁ କୋଣଟି 90 ଡିଗ୍ରୀ ଠାରୁ ଅଧିକ ଏବଂ 180 ଡିଗ୍ରୀ ଠାରୁ କମ୍ ହୋଇଥାଏ, ତାହାକୁ ହିଁ ଆମେ କହିଥାଉ ସ୍ଥୂଳ କୋଣ। ତ କ'ଣ କହୁଛି ସେ ଯେ ଏଇଟା ମନେକର ହେଉଛି ଥିଟାକୁ ଆମେ ଡିନୋଟ୍ କଲେ, ଏଇଟା ହେଉଛି ସ୍ଥୂଳ କୋଣ। ସେ କ'ଣ ହେବ? ସେ 90 ଡିଗ୍ରୀ ଠାରୁ ଅଧିକ ହେବ। 90 ଡିଗ୍ରୀ ଠାରୁ ଅଧିକ ହେଲା ସେ, କିନ୍ତୁ 180 ଡିଗ୍ରୀ ଠାରୁ କମ୍ ହେବ। 180 ଡିଗ୍ରୀ ଠାରୁ କମ୍ ହେବ। ସେ ଆମକୁ କହୁଛି ସେ ଯେ 90 ଡିଗ୍ରୀରୁ ଅଧିକ ଥିବ, 180 ଡିଗ୍ରୀରୁ କମ୍। ମାନେ ଏକ୍ଜାକ୍ଟଲି ଏଇ ପଏଣ୍ଟ ହେଇପାରିବନି, ଏଇ ପଏଣ୍ଟ ହେଇପାରିବନି। ୟା ଛଡ଼ା ଏଇ ଭିତରେ ଯେତିକି ଜାଗା ରହିଲା, ଏହି ମଧ୍ୟସ୍ଥରେ କେଉଁଠି ବି ସେ କୋଣ ସୃଷ୍ଟି ହେଇପାରିବ। ମନେକର ଏଇଠି ଦେଇଦେଲେ ସେ କୋଣ। ତ ଏଇ ଯେଉଁ ଆଙ୍ଗଲ ସୃଷ୍ଟି କଲା, ଏହି ଆଙ୍ଗଲକୁ ହିଁ ଆମେ କହିଥିବା କ'ଣ? ଏହି ଆଙ୍ଗଲକୁ ହିଁ ଆମେ କହିପାରିବା କ'ଣ? ଅବଟ୍ୟୁସ୍ ଆଙ୍ଗଲ, ଅବଟ୍ୟୁସ୍ ଆଙ୍ଗଲ। ଏ ଯେଉଁ ତିନୋଟି ରହିଲା, ଏସବୁ ସାଧାରଣ କୋଣ, ଯାହା ବିଷୟରେ ଆମେ ସାଧାରଣ ଭାବରେ ସମସ୍ତେ ଜାଣିବା ଉଚିତ। ତାପରେ ଆମେ ଆଗକୁ ଜାଣିବା କ'ଣ? 4 ନମ୍ବରଟି। 4 ନମ୍ବରଟି କ'ଣ? 4 ନମ୍ବରଟି ହେଉଛି ସରଳ କୋଣ। ସରଳ କୋଣ, ଷ୍ଟ୍ରେଟ୍ ଆଙ୍ଗଲ, ଷ୍ଟ୍ରେଟ୍ ଆଙ୍ଗଲ କହିଥାଉ। ସରଳ କୋଣ କହିଲେ କ'ଣ ବୁଝିବା? ସରଳ କୋଣ କହିଲେ ହେଉଛି ଯେଉଁ କୋଣଟି ସର୍ବଦା 180 ଡିଗ୍ରୀ ହୋଇଥାଏ, ସେହି କୋଣକୁ ଆମେ କହିବା ସରଳ କୋଣ। ଯେଉଁ କୋଣଟି ସର୍ବଦା 180 ଡିଗ୍ରୀ। ମନେକର ଗୋଟିଏ କୋଣ ରହିଲା। ଆମେ ଜାଣିଛେ, ଆମେ ଏ ଯେଉଁ ସରଳ ରେଖା ଥାଏ, ତାହାକୁ ଆମେ ଗୋଟିଏ ଏ ଗୋଟେ ଓ ବିନ୍ଦୁ ଦେବା। ଏହାକୁ ଯଦି ଏ ବିନ୍ଦୁ, ବି ବିନ୍ଦୁ ଦେବା, ତ ଏ ବି ବିନ୍ଦୁ ଥାଏ 0 ଡିଗ୍ରୀ, ଏ ବିନ୍ଦୁ ଥାଏ 180 ଡିଗ୍ରୀ, ଆଉ ଯେଉଁ ଓ ବିନ୍ଦୁ ଥାଏ, ସେ ଆଗକୁ ଉପରକୁ ଲମ୍ବିଲେ ସେ ହେଇଥାଏ 90 ଡିଗ୍ରୀ, ରାଇଟ୍? ହେଲେ ସର୍ବଦା ସରଳ କୋଣ କ'ଣ? ଯେଉଁ କୋଣ ସର୍ବଦା 180 ଡିଗ୍ରୀ ହେବ। ମନେକର ଏହି କୋଣ ଯେଉଁଟା ସିଧା ଭାବରେ ରହୁଛି, ହେଲେ କମ୍ପ୍ଲିଟ୍ ଅର୍ଦ୍ଧ ହେଉଛି କି ନା? ଆମେ ଯଦି ଗୋଟିଏ ବୃତ୍ତ ନେବା, ଗୋଟିଏ ବୃତ୍ତ ନେବା, ବୃତ୍ତକୁ ମଧ୍ୟସ୍ଥ ପୁରା ମଝିରେ ଆମେ ଯଦି ଛେଦ କରିବା, ସେ ଯେଉଁ ଉପର ଅଂଶ ରହିବ, ଉପର ପାର୍ଟ ରହିବ ଏତିକି, ସେହି କୋଣକୁ ହିଁ ଆମେ କହିଥାଉ ସରଳ କୋଣ ଥାଉ, ଷ୍ଟ୍ରେଟ୍ ଆଙ୍ଗଲ। ତାପରେ ଆସିଲା 5 ନମ୍ବର। 5 ନମ୍ବର କ'ଣ? ପ୍ରବୃଦ୍ଧ କୋଣ। ପ୍ରବୃଦ୍ଧ କୋଣ, ଯାହାକୁ କି ଆମେ ଇଂରାଜୀରେ ରିଫ୍ଲେକ୍ସ ଆଙ୍ଗଲ କହିଥାଉ। ରିଫ୍ଲେକ୍ସ ଆଙ୍ଗଲ, ଇଂରାଜୀରେ ଆମେ କହିଥାଉ ରିଫ୍ଲେକ୍ସ ଆଙ୍ଗଲ। ଏ ଯେଉଁ ରିଫ୍ଲେକ୍ସ ଆଙ୍ଗଲଟି କ'ଣ? ଯଦି ଆମେ ଗୋଟେ ବୃତ୍ତକୁ ମଧ୍ୟସ୍ଥରେ କାଟି ଦେଇଛେ, ଯେଉଁ ଉପର ପାର୍ଟକୁ ଆମେ କହିଲେ କ'ଣ? କହିଲେ ସରଳ କୋଣ। ଆଚ୍ଛା, ଏ ଯେଉଁ ସରଳ କୋଣ ଏତିକି ରହିଲା, ଏ ଯେଉଁ ଛାଡ଼ି ଦେଇଛେ ଏତିକି, ତାର ବିପରୀତ, ଏ ଯେଉଁ ସରଳ କୋଣର ଜଷ୍ଟ ବିପରୀତ, ତାର ଅପୋଜିଟ୍ରେ ଯାହା ରହିଲା, ଯେତିକି ରହିଲା, ସେ ସମସ୍ତ କୋଣକୁ ଆମେ କହିପାରିବା। କ'ଣ କହିପାରିବା? ପ୍ରବୃଦ୍ଧ କୋଣ। ମନେକର ଗୋଟେ ଥିଟା ନେଇଗଲା, ଏଇଟା ହେଉଛି ପ୍ରବୃଦ୍ଧ କୋଣ। ଗୋଟେ ଥିଟା ନେଇଗଲେ ଯାହାକି 180 ଡିଗ୍ରୀ ଠାରୁ ଅଧିକ ରହିବ, 180 ଡିଗ୍ରୀରୁ ଅଧିକ ରହିବ। ଆମେ କମ୍ପେୟାର କଲେ 180 ଡିଗ୍ରୀରୁ ଅଧିକ। 180 ଡିଗ୍ରୀରୁ ଅଧିକ ମାନେ ଏଇ କୋଣ ହେଇପାରିବ, ଏସ୍ ଅର୍ ନୋ? କିନ୍ତୁ ଆଉ କେଉଁ ଯାଏଁ ଯାଇପାରିବ ସେ? 360 ଡିଗ୍ରୀ, 360 ଡିଗ୍ରୀରୁ କମ୍ ରହିପାରିବ। ଆମେ ଥିଟାକୁ ଏହା ସହିତ ମଧ୍ୟ କମ୍ପାରିଜନ୍ କରିଲେ। କିନ୍ତୁ ତଳକୁ ଯଦି ଯିବା, ଏଇଟା କେତେ ହେବ? ଏଟା ଜାଣିବା ପାଇଁ ଆମକୁ ଜାଣିଛେ ଯେ ଏକ୍ଜାକ୍ଟଲି ରାଇଟ୍ ଆଙ୍ଗେଲରେ କ'ଣ ସୃଷ୍ଟି ହୁଏ? 90 ଡିଗ୍ରୀ। ଏଟା ଥାଏ 90 ଡିଗ୍ରୀ। 90 ଡିଗ୍ରୀ, ତା ଅପୋଜିଟ୍ରେ ଭିନ୍ନରେ ମଧ୍ୟ ଥାଏ 90 ଡିଗ୍ରୀ। ଏହାର 90 ଡିଗ୍ରୀ, ଏହାର 90 ଡିଗ୍ରୀ ମିଶିକି ସେ ହେଇଛି 180 ଡିଗ୍ରୀ। ପୁଣି ଥରେ ତାର ଏଇ ଯେଉଁ ବିପରୀତ ଅଛି, ଏ ବି ମଧ୍ୟ ରହିବ 90 ଡିଗ୍ରୀ। 180 ଡିଗ୍ରୀରେ ଯଦି 90 ଡିଗ୍ରୀ ମିଶାଉଛେ, ଆମକୁ ମିଳିଯିବ 270 ଡିଗ୍ରୀ। ତ ଏହି କୋଣଟି ହେଉଛି 270 ଡିଗ୍ରୀ। ଏକ୍ଜାକ୍ଟଲି ଯଦି ଆମେ ଏଇ ପର୍ଯ୍ୟନ୍ତ ଆଣିବା, ଏଇ କୋଣଟି ହେବ 270 ଡିଗ୍ରୀ। କିନ୍ତୁ ଆଗକୁ ଗଲେ ଏଇ ପଏଣ୍ଟଟି ଯେଉଁଠି 0 ଡିଗ୍ରୀ ଥିଲା, ସେଇ କୋଣଟି 360 ଡିଗ୍ରୀ ମଧ୍ୟ ହେଇପାରିବ। କାହିଁକି ହେଇପାରିବ? କାହିଁକି ନା ପୁଣି ଥରେ ଏଇଟା 90 ଡିଗ୍ରୀ ପୁଣି ଥରେ ମିଶିଲେ। ଯଦି ସରଳ କୋଣ ତାର ଏକ୍ଜାକ୍ଟଲି ବିପରୀତ ଅପୋଜିଟ୍ରେ ରହୁଛି ନା ନାହିଁ? ୟେସ୍, ତ ସେଇଟା ହିଁ କହିପାରିବା। ମନେକର ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲା, ଏଇଟା ହେଉଛି ସରଳ କୋଣ, 0 ଡିଗ୍ରୀ, 180 ଡିଗ୍ରୀ। ତ ଏହା ହେଇପାରିବ। ଏହା ହେଇପାରିବ। ଏଇଟା ମନେକର 90 ଡିଗ୍ରୀ ଥିଲା। ତ ଏହି କୋଣ ହେଇପାରିବ କ'ଣ? ରିଫ୍ଲେକ୍ସ ଆଙ୍ଗଲ ବା ପ୍ରବୃଦ୍ଧ କୋଣ। ଆଉ ବି ନେଇପାରିବା ଉଦାହରଣ, 270 ଡିଗ୍ରୀ ମଧ୍ୟ ଗୋଟିଏ ରିଫ୍ଲେକ୍ସ ଆଙ୍ଗଲ ବା ପ୍ରବୃଦ୍ଧ କୋଣ ହେଇପାରିବ। ଆଉ କ'ଣ ହେଇପାରିବ? ଏକ୍ଜାକ୍ଟଲି ଯଦି ଆମେ 270 ଡିଗ୍ରୀରୁ ମଧ୍ୟ ଅଧିକା ନେଇପାରିବା, ତ ଏଇଟା ବି ଗୋଟିଏ ମଧ୍ୟ ରିଫ୍ଲେକ୍ସ ଆଙ୍ଗଲ ବା ପ୍ରବୃଦ୍ଧ କୋଣ ହେଇପାରିବ। ଏଇଟା ଗଲା 5 ନମ୍ବର। ନେକ୍ସଟ 6, ପୂର୍ଣ୍ଣ କୋଣ। ପୂର୍ଣ୍ଣ କୋଣ, ଯାହାକୁ କି ଆମେ ଇଂରାଜୀରେ କମ୍ପ୍ଲିଟ୍ ଆଙ୍ଗଲ କହିଥାଉ। କମ୍ପ୍ଲିଟ୍ ଆଙ୍ଗଲ, କମ୍ପ୍ଲିଟ୍ ଆଙ୍ଗଲ କହି ମନେକର ଗୋଟିଏ ରଶ୍ମି, ଏ ଯେଉଁ ଥିଲା ଗୋଟିଏ ରଶ୍ମି, ଏଇଟା ଗୋଟେ ରଶ୍ମି। ୟା ଉପରେ ଭାବିନିଅ ଆଉ ଗୋଟେ ରଶ୍ମି ଅଛି। ଗୋଟିଏ ରଶ୍ମି ଅଛି, ତା ଉପରେ ଆଉ ଗୋଟେ ରଶ୍ମି। ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ ଓ। ଓରୁ ଏ ଗୋଟିଏ ରଶ୍ମି ଅଛି, ଆଉ ଗୋଟେ ତା ଉପରେ ଅଛି ଓରୁ ବି। ଏଇ ଯଦି ରଶ୍ମିଟି ଯଦି ବୁଲିଲା, ଗୋଟେ ଥର କମ୍ପ୍ଲିଟ୍ ବୁଲିକି ପୁଣି ଥରେ ଆସିକି ସେଇ ଜାଗାରେ ପହଞ୍ଚିଲା। ଏ ପ୍ରଥମେ ଅଛି 0 ଡିଗ୍ରୀରେ, ପ୍ରଥମ ଅଛି 0 ଡିଗ୍ରୀରେ। ଏଇ ରଶ୍ମିଟି ଯଦି କମ୍ପ୍ଲିଟ୍ ବୁଲିକି ଆସିକି ପୁଣି ଥରେ ସେଇ ଜାଗାରେ ପହଞ୍ଚିଲା, ତ ସେ ହେଇଯିବ 360 ଡିଗ୍ରୀ। ତ ସେଇ ଯେଉଁ 360 ଡିଗ୍ରୀ କମ୍ପ୍ଲିଟ୍କୁ ଆମେ ହିଁ କହିପାରିବା ପୂର୍ଣ୍ଣ କୋଣ ବୋଲି। ସୋ ଏଇ ଯାଏଁ ଥିଲା କୋଣ ବିଷୟରେ। ତ ଆଗକୁ ଆମ ଫଣ୍ଡାମେଣ୍ଟାଲ୍ସ ଅଫ୍ ଜିଓମେଟ୍ରି କ୍ଲାସ୍ଟି ଜାରି ରହିବ ପାର୍ଟ 2ରେ। Thank you.